ଆମେ ଏହି ଅଧ୍ୟାୟରେ ପଦାର୍ଥ ଆମ ଆଖପାଖରେ ଥିବା ପଦାର୍ଥ ବିଷୟରେ ଜାଣିବା। ପଦାର୍ଥ ମାନେ କ'ଣ? ପଦାର୍ଥ କେତେକ କଣିକାକୁ ନେଇ ଗଠିତ, ଯାହାର କିଛି ଆକାର, ଆକୃତି, ଆୟତନ ଥାଏ ଏବଂ ଏହା କିଛି ସ୍ଥାନ ଗ୍ରହଣ କରେ। ପଦାର୍ଥ ତା'ର ଅବସ୍ଥା ଅନୁଯାୟୀ ତିନି ପ୍ରକାରର, କଠିନ ସଲିଡ୍, ତରଳ ମାନେ ଲିକ୍ୱିଡ୍, ଗ୍ୟାସୀୟ ଗ୍ୟାସିୟସ୍ ଫେଜ୍। ବର୍ତ୍ତମାନ କଠିନ ପଦାର୍ଥ କ'ଣ ଜାଣିବା। କଠିନ ପଦାର୍ଥ ଯାହାର କିଛି ଆକାର, ପରିସୀମା, ଆୟତନ, ଆକୃତି ଥାଏ। ଯଦି ଆମେ କିଛି ବଳ ବା ଫୋର୍ସ ପ୍ରୟୋଗ କରାଯାଏ ତାହେଲେ ତାହାର ଆକାର ଆକୃତି ସହଜରେ ପରିବର୍ତ୍ତନ ହୁଏ ନାହିଁ। ଯଦି ବା ପରିବର୍ତ୍ତନ ହୁଏ, ବଳ ବାହାର କରିବା ଦ୍ୱାରା ତାହା ପୂର୍ବ ଅବସ୍ଥାକୁ ଫେରିଆସେ। ଉଦାହରଣ ଇଟା, କଲମ, କାଗଜ, ବହି। ବର୍ତ୍ତମାନ ତରଳ ପଦାର୍ଥ, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆକୃତି ନାହିଁ କିନ୍ତୁ ଆୟତନ ଥାଏ। ଆମେ ଯେଉଁ ପାତ୍ରରେ ତରଳ ପଦାର୍ଥ ରଖୁ ତାହା ତାହାର ଆକାର ଧାରଣ କରେ। ଉଦାହରଣ ଜଳ, ତେଲ, କ୍ଷୀର। ଗ୍ୟାସୀୟ ପଦାର୍ଥ ଏହାର ଆକାର ଆୟତନ ଆକୃତି ନାହିଁ, କାରଣ ବାୟୁ ଏବଂ ବାଷ୍ପ। ବର୍ତ୍ତମାନ ଏହି ଚିତ୍ରକୁ ଲକ୍ଷ୍ୟ କର। ଏହି ଚିତ୍ରରେ ପ୍ରଥମଟି ହେଲା ବରଫ ଖଣ୍ଡ ଯାହାକି କଠିନ ଅବସ୍ଥାରେ ଅଛି। ଦ୍ୱିତୀୟ ଫିଗର୍ଟି ହେଲା ଗୋଟିଏ ଗ୍ଲାସ୍ରେ ପାଣି ନିଆଯାଇଛି, ପାଣି ତରଳ ଅବସ୍ଥାରେ ଅଛି ଯାହା ଲିକ୍ୱିଡ଼। ତୃତୀୟଟି ହେଲା ଗ୍ୟାସୀୟ ଅବସ୍ଥା। ଏହି ଗ୍ୟାସୀୟ ଅବସ୍ଥାରେ ଗ୍ୟାସୀୟ ଅବସ୍ଥାରେ ଯାହା ଜଳୀୟ ବାଷ୍ପ ବା ମେଘ ଆକାରରେ ଦୃଶ୍ୟମାନ ଅଛି। ଏହି ଦ୍ୱିତୀୟ ଫିଗର୍କୁ ଦ୍ୱିତୀୟ ଚିତ୍ରକୁ ବର୍ତ୍ତମାନ ଲକ୍ଷ୍ୟ କଲେ ପ୍ରଥମଟି ଗୋଟେ ବଡ଼ ପାତ୍ର ନିଆଯାଇଛି, ଏହି ବଡ଼ ପାତ୍ର ଭିତରେ ଗୋଟେ ଛୋଟ ବରଫ ଖଣ୍ଡ ରଖାଯାଇଛି। ଏହି ବରଫ ଖଣ୍ଡଟି ତାହାର ଆକାର, ଆୟତନ ଏବଂ ପରିସୀମା ଦ୍ୱାରା ଆମେ ତା'ର ସଂଜ୍ଞା ଡିଫାଇନ୍ ସଂଜ୍ଞା କହିପାରିବା। ତ ଏହା ଗୋଟିଏ କଠିନ ପଦାର୍ଥ। ଦ୍ୱିତୀୟ ଫିଗର୍, ଦ୍ୱିତୀୟ ଚିତ୍ରଟି ଏଥିରେ ଗୋଟେ ବଡ଼ ପାତ୍ରରେ କିଛି ପାଣି ଅଛି ବା ଜଳ ଅଛି, ଏହା ତରଳ ଅବସ୍ଥାରେ ଅଛି। ଆମେ ଆଗରୁ ପଢ଼ିଲେ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକାର ଆକୃତି ନାହିଁ, ଏହା କିନ୍ତୁ ଆୟତନ ଥାଏ ଏବଂ ଯେଉଁ ପାତ୍ର ରଖେ ତାହା ତାହାର ଆକାର ଧାରଣ କରିଥାଏ। ତ ଏହି ପାତ୍ରରେ ଆମେ ଯେତେବେଳେ ଜଳ ରଖିଲୁ ତାହେଲେ ଏହା ତାହାର ଆକାର ଧାରଣ କଲା। ତୃତୀୟଟି ହେଲା ଗ୍ୟାସୀୟ ଅବସ୍ଥା ଯାହାର କି ଆକାର ଆୟତନ କିଛି ନାହିଁ। ତ ଆମେ ଯେଉଁ ପାତ୍ରରେ ଗ୍ୟାସୀୟ ବସ୍ତୁକୁ ରଖାଯାଏ ସେହି ପଦାର୍ଥର ଆୟତନ ଗ୍ରହଣ କରେ। ତୃତୀୟ ଚିତ୍ରକୁ ଦେଖିବା। ତୃତୀୟ ଚିତ୍ରରେ ପ୍ରଥମ କଠିନ ଅବସ୍ଥା ଯାହା ଏହା କଣିକା ଗୁଡ଼ିକ ପରସ୍ପର ସହିତ ଲାଗିକି ଅଛି। ଦ୍ୱିତୀୟଟି ତରଳ ଅବସ୍ଥା ଏହାର କଣିକା ଗୁଡ଼ିକ ପରସ୍ପରଠୁ ଟିକେ ବ୍ୟବଧାନରେ ଅଛନ୍ତି। ତୃତୀୟ ଫିଗର୍ ଚିତ୍ରଟି ହେଲା ଗ୍ୟାସୀୟ ବସ୍ତୁ। ଗ୍ୟାସୀୟ ପଦାର୍ଥରେ ଅଣୁଗୁଡ଼ିକ ପରସ୍ପରଠାରୁ ଅଲଗା ହୋଇଥାନ୍ତି। ବର୍ତ୍ତମାନ ଆମେ ଜାଣିବା ପଦାର୍ଥ ତାହାର ଅବସ୍ଥା ପରିବର୍ତ୍ତନ କରିପାରେ କି। ହଁ, ପଦାର୍ଥ ତା'ର ଅବସ୍ଥା ପରିବର୍ତ୍ତନ କରିପାରେ। ବର୍ତ୍ତମାନ ଏହି ଚିତ୍ରକୁ ଦେଖ। ଏହି ଚିତ୍ର ଦ୍ୱାରା ଆମେ ପଦାର୍ଥ କିପରି ତା'ର ଅବସ୍ଥା ଗୋଟିଏ ଅବସ୍ଥାରୁ ଅନ୍ୟ ଅବସ୍ଥାକୁ ପରିବର୍ତ୍ତନ ହୁଏ ତାହା ଆମେ ଜାଣିବା। ପ୍ରଥମେ ଆମେ କଠିନ ଅବସ୍ଥା ନେବା। କଠିନ ଅବସ୍ଥା କେମିତି ତରଳ ଅବସ୍ଥାକୁ ପରିବର୍ତ୍ତନ ହୁଏ। କଠିନ ଅବସ୍ଥାକୁ ଯଦି ଆମେ ତାପ ପ୍ରୟୋଗ କରିବା ତାହେଲେ ଏହା ତାପମାତ୍ରା ବଢ଼େ। ତାପମାତ୍ରା ବଢ଼ିବା ଦ୍ୱାରା ଏହା ତରଳ ଅବସ୍ଥାରେ ପରିବର୍ତ୍ତନ ହୁଏ, ଯାହା ଏହି ପ୍ରକ୍ରିୟାକୁ ଗଳନାଙ୍କ କୁହାଯାଏ ବା ମେଲ୍ଟିଂ। ସେହିପରି ଯଦି ତରଳ ଅବସ୍ଥାକୁ ଆମେ କଠିନ ଅବସ୍ଥାରେ ପରିବର୍ତ୍ତନ କରିବା ତାହେଲେ ଆମେ ତାହାରୁ ତାପମାତ୍ରା ବାହାର କରିନେବା ପ୍ରକ୍ରିୟାକୁ ଘନୀକରଣ କୁହାଯାଏ। ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥା, ତରଳ ଅବସ୍ଥାକୁ ଯଦି
ताप दिया जाए ताहले यहाँ बाष्पीकरण हो बाष्पीकरण गैसीय अवस्था रे परिवर्तन हुए। सही परि यदि गैसीय अवस्था रु आमे ताप बाहर कर निया जाए ताहले यहाँ तरल अवस्था रे परिवर्तन हुए जहाकु संगठन संघनन बा संगठन कहा जाए कंडेंसेशन कहा जाए। वर्तमान आमे बाष्पीकरण एवं संघनन प्रक्रिया चित्र माध्यम देखिबा। एही चित्र को लक्ष्य कर इथिरे आमे गोटे पात्र रे जल नेबा एवं ताकु ताप नै तार तापमात्रा बढ़ाइबा। देखो एही पात्र को आमे ताप दे ताप तार तापमात्रा बढ़ा जाए तापरे आमे पानी जेतळ ता ऊपर पका जाए एही पानी वर्तमान बाष्पीभूत हो जाए। एही प्रक्रिया को बाष्पीकरण कहा जाए। सेहीपरि द्वितीय अवस्था गोटे ग्लास रे आमे बरफ खंड नियबा एवं तापरे पानी ढालिबा। पानी ढालिबा द्वारा वर्तमान तापमात्रा कमिबा द्वारा यहाँ ग्लास रो चतुर्पार्श्व रे जलीय बाष्प संगठित हुए। याकु घनीकरण कहते हैं। पानी रे परिवर्तन हैला। वर्तमान गैसीय रु किपरि कठिन अवस्था रे परिवर्तन पाइबा कहा कठिन अवस्था किपरि गैसीय अवस्था रे परिवर्तन ए फिगर देख यह हैला शुष्क बरफ खंड। शुष्क बरफ वर्तमान कठिन अवस्था रे अच्छी यह जेतेबेला वायुमंडल संस्पर्श रे आसे ताहा गैसीय अवस्था रे परिवर्तन हुए। ताकु ऊर्ध्वपातन बा सबलिमेशन कहा जाए। द्वितीय एग्जांपल टी हला जलचक्र जहाँकि आम नित्यदिनिया जीवन में आम देखू। यही जलचक्र माने जल केमती तार गोटे अवस्था अन्य अवस्था रे परिवर्तन हुए। गोटे समुद्र बा पोखरी नियो पोखरी देख पोखरी जो सूर्यकिरण पड़े यार जलकणिका गुड़िक बाष्पीभूत हो बादल बा मेघरे परिवर्तन हुए। पुणी यहाँ घनीकरण हो वर्षा आकार रे पुणी धरती पृष्ठ को फेरी आसे। यहाँ को जलचक्र वाटर साइकिल कहा जाए।